ଭାରତୀୟ ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ କରଞ୍ଜ। କୌଣସି ଶବ୍ଦ ନ କରି ଶତ୍ରୁକୁ କରିବ ଧ୍ୱଂସ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ବୁଧବାର ଦିନ ଭାରତୀୟ ନୌସେନାରେ ସ୍କର୍ପିଓନ୍ କ୍ଲାସ୍ ସବମାରିନ୍ ଆଇଏନ୍ଏସ୍ କରଞ୍ଜ ସାମିଲ ହୋଇଛି। ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ ଆଇଏନ୍ଏସ୍ କରଞ୍ଜକୁ ମୁମ୍ବାଇ ସ୍ଥିତ ନାଭାଲ ୱେଷ୍ଟର୍ଣ୍ଣ କମାଣ୍ଡର ମୁଖ୍ୟାଳୟରେ ସାମରିକ ପରମ୍ପରା ଅନୁଯାୟୀ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ଫ୍ରାନ୍ସ ସହାୟତାରେ ମାଝଗାଓ ଡକ୍ୟାର୍ଡ ଲିମିଟେଡ୍ ସ୍କର୍ପିନ୍ ଶ୍ରେଣୀର ଏହି ତୃତୀୟ ବୁଡ଼ାଜାହାଜ ନିର୍ମାଣ କରିଛି। ଆଇଏନ୍ଏସ୍କୁ ସମୁଦ୍ରର ସାଇଲେଣ୍ଟ କିଲର ବୋଲି କୁହାଯାଏ। କାହିଁକି ଏହାକୁ ସମୁଦ୍ର ସାଇଲେଣ୍ଟ କିଲର କୁହାଯାଏ ଜାଣନ୍ତୁ। ଆଇଏନ୍ଏସ୍ କରଞ୍ଜକୁ ସମୁଦ୍ରର ସାଇଲେଣ୍ଟ କିଲର କୁହାଯାଏ କାରଣ ଏହି ବୁଡ଼ାଜାହାଜରେ ଦୁନିଆର ସର୍ବଶ୍ରେଷ୍ଠ ସୋନାର ସିଷ୍ଟମ ଲଗାଯାଇଛି, ଯାହାଫଳରେ ଏହାର ଶବ୍ଦ କେହି ବି ଶୁଣିପାରନ୍ତି ନାହିଁ। ସେଥିପାଇଁ ଏହି ଜାହାଜ ସହଜରେ ଶତ୍ରୁ ଅଞ୍ଚଳରେ ପ୍ରବେଶ କରି ଧ୍ୱଂସ କରିପାରେ। ସ୍କର୍ପିଓନ୍ କ୍ଲାସ୍ ବୁଡ଼ାଜାହାଜ ଏକ ଡିଜେଲ ସବମେରିନ୍ ଯାହା 40-50 ଦିନ ଯାଏଁ ସମୁଦ୍ରରେ ନିୟୋଜିତ ହୋଇପାରେ। ପ୍ରାୟ 350 ମିଟର ଗଭୀର ସମୁଦ୍ରରେ ଆଇଏନ୍ଏସ୍ କରଞ୍ଜକୁ ନିୟୋଜିତ କରାଯାଇପାରେ। ନୌସେନା କରଞ୍ଜ ବୁଡ଼ାଜାହାଜର ଇଂଲିଶ ସ୍ପେଲିଂରେ ଏହାର ଏକ ଅଲଗା ଶବ୍ଦାବଳୀ ପ୍ରସ୍ତୁତ କରିଛି। କେରେ କିଲର ଇନ୍ଷ୍ଟିକ୍ଟ, ଏରେ ଆତ୍ମନିର୍ଭର ଭାରତ, ଆର୍ରେ ରେଡି, ଏରେ ଆଗ୍ରେସିଭ, ଏନ୍ରେ ନିମ୍ବଲ, ଜେରେ ଜୋସ୍। ଆଇଏନ୍ଏସ୍ କରଞ୍ଜ ପ୍ରାୟ 70 ମିଟର ଲମ୍ବା, 12 ମିଟର ଉଚ୍ଚ ଓ ଓଜନ 1565 ଟନ୍। ଆଇଏନ୍ଏସ୍ କରଞ୍ଜ ମିସାଇଲ ଟର୍ପିଡୋ ଲେସ୍ ଏବଂ ସମୁଦ୍ରରେ ମାଇନ୍ସ ବିଛାଇବାରେ ସକ୍ଷମ। ଏହାର ସବୁଠାରୁ ବଡ଼ ବିଶେଷତ୍ୱ ହେଲା ଏହା ରାଡାରରେ ଧରାପଡ଼େ ନାହିଁ, ଯେକୌଣସି ଜଳବାୟୁରେ ଏହା କାର୍ଯ୍ୟ କରିବାକୁ ସକ୍ଷମ। ଆଇଏନ୍ଏସ୍ କରଞ୍ଜ ଭିତରେ 360 ବ୍ୟାଟେରୀ ସେଲ୍ସ ଅଛି। ପ୍ରତ୍ୟେକ ବ୍ୟାଟେରୀ ସେଲ୍ସର ଓଜନ 750 କିଲୋ। ଏଥିରେ ଅକ୍ସିଜେନ୍ ତିଆରି କରିବା କ୍ଷମତା ଅଛି, ଯେଉଁଥିପାଇଁ ଏହା ବହୁ ସମୟ ଧରି ପାଣିରେ ରହିପାରେ। ଆଇଏନ୍ଏସ୍ କରଞ୍ଜ ଏମିତି ସମୟରେ ଭାରତୀୟ ନୌସେନାରେ ସାମିଲ ହୋଇଛି ଯେତେବେଳେ ହିନ୍ଦ ମହାସାଗରରେ ଚୀନ ନୌସେନା ଭାରତୀୟ ନୌସେନାକୁ ବଡ଼ ଚ୍ୟାଲେଞ୍ଜ ଦେଇଛି। ଭାରତୀୟ ନୌସେନା 2005 ପ୍ରୋଜେକ୍ଟ 75 ଅନୁସାରେ ଫ୍ରାନ୍ସ ସହ 6 ସ୍କର୍ପିଓନ୍ ବୁଡ଼ାଜାହାଜ ତିଆରି କରିବାକୁ ଚୁକ୍ତି କରିଥିଲା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତୀୟ ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ କରଞ୍ଜ। କୌଣସି ଶବ୍ଦ ନ କରି ଶତ୍ରୁକୁ କରିବ ଧ୍ୱଂସ। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।